ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଜୟ କୁମାର। ଆଜି ଆପଣମାନଙ୍କୁ ଗୋଟେ ଗପ କହିବାକୁ ଯାଉଛି, ଯେଉଁ ଗପଟା କି ସୁରକ୍ଷା ବା ସେଫ୍ଟି ଇଂଲିଶରେ କୁହନ୍ତି, ତା ଉପରେ ଆଧାରିତ। ଗପଟି ପ୍ରଥମରୁ ଆରମ୍ଭ କରିବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିଥିବେ କି ନ ଜାଣିଥିବେ, ମୁଁ ଓଡ଼ିଶାରୁ ଆସୁଛି। ଓଡ଼ିଶାର ଗୋଟେ ବଡ଼ ନଦୀ ହେଉଛି କଟକ ମହାନଦୀ। ମହାନଦୀର କଡ଼ରେ ଗୋଟେ ମନ୍ଦିରଟେ ଅଛି। ସେ ମନ୍ଦିରରେ ଗୋଟେ ପୂଜାରୀ ଡେଲି ଯାଇକି ସେ ମନ୍ଦିରରେ ପୂଜା କରେ, ଭଗବାନଙ୍କୁ ଡାକେ, ଭଗବାନ ମୋତେ ରକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଖାଇବା ପିଇବାକୁ ଦେଉଛି, ପୂଜା କରୁଛି। ଭଗବାନ ତା ପୂଜାରେ ବହୁତ ଖୁସି ଥିଲେ। ଭଗବାନ ତାର ସବୁକିଛି ଦେଖାନେଖା କରୁଥିଲେ। ଦିନେ ଗୋଟେ ବଡ଼ ବନ୍ୟା ଆସିଲା। ବନ୍ୟା ଆସିଲା, ସମସ୍ତେ ଲୋକ କହିଲେ ଯେ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲ। ସମସ୍ତେ ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇଲେ। କିନ୍ତୁ ସେ ଲୋକଟି ସେ କହିଲା, ନା, ମୁଁ ଭଗବାନଙ୍କୁ ପୂଜା କରୁଛି, ମୋତେ ଭଗବାନ ରକ୍ଷା କରିବେ। ଭଗବାନ ରକ୍ଷା କରିବେ କହିକି ଆଉ ସେ ବାତ୍ୟା ଆଶ୍ରୟସ୍ଥଳକୁ ନ ଯାଇକି ସେ ମନ୍ଦିରକୁ ସିଧା ପଳେଇଲା। ମନ୍ଦିରକୁ ଯାଇକି ଭଗବାନଙ୍କୁ କହିଲା, ଭଗବାନ, ମୁଁ ତ ଆପଣଙ୍କୁ ସବୁବେଳେ ପୂଜା କରୁଛି, ଆପଣମାନେ ମୋତେ ରକ୍ଷା କରିବେ। ବନ୍ୟା ପାଣି ଆସିଲା। ବନ୍ୟା ପାଣି ଯେତେବେଳେ ଆସିଲା, ସେଇଠୁ ସେ ମନ୍ଦିର ପୁରା, ମନ୍ଦିର ଚଟାଣ ପୁରା ବନ୍ୟା ପାଣିରେ ଫୁଲ୍ ହେଇଗଲା। ଗାଁ ଲୋକ କିଛି ଆସିଲେ, କହିଲେ ଆପଣମାନେ ଆସନ୍ତୁ, ଆପଣଙ୍କୁ ମୁଁ ନେଇକି ଛାଡ଼ିଦେବି, ବନ୍ୟା ଆଶ୍ରୟସ୍ଥଳୀରେ ନେଇକି ଛାଡ଼ିଦେବି। କିନ୍ତୁ ସେ କହିଲା, ନା ନା, ମୁଁ ଭଗବାନଙ୍କୁ ପୂଜା କରି ଜାଣିନି, ଭଗବାନ ମୋତେ ହିଁ ରକ୍ଷା କରିବେ। ସେଇଠୁ କିଛି ସମୟ ଗଲା ପରେ ପାଣି ଆହୁରି ବଢ଼ିଲା। ତା ପାଣି ତା ମୁଣ୍ଡ ଯାକେ ପାଣି ହେଇଗଲା। ସେଇଠୁ ଫାୟାର ଟିମ୍ ବାଲା ଆସିଲେ ସେ ଡଙ୍ଗା ନେଇକି। ଡଙ୍ଗା କହିଲେ, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ନେଇକି ମୁଁ ଛାଡ଼ିଦେବି। କିନ୍ତୁ ସେ ତଥାପି ଗଲା ନାହିଁ। କହିଲା, ମୁଁ ଭଗବାନଙ୍କୁ ପୂଜା କରିଛି ମାନେ ଭଗବାନ ମୋତେ ରକ୍ଷା କରିବେ। ତାପରେ କିଛି ସମୟ ଗଲା ପରେ ପୁଣି ମନ୍ଦିର ଅଗ ଯାକେ ପାଣି ହେଇଗଲା। ସେ ମନ୍ଦିର ଅଗକୁ ପଳେଇଲା। କିନ୍ତୁ ତାପରେ ଉଡ଼ାଜାହାଜରେ ଆଇଲେ ଯେ ବନ୍ୟା ଯେଉଁ N D R F team, ଉଡ଼ାଜାହାଜରେ ଆସିକି ତାକୁ ରକ୍ଷା କରିବା ପାଇଁ ଚେଷ୍ଟା କଲେ। କହିଲେ, ଆପଣମାନେ ଆସନ୍ତୁ, ଆମେ ଆପଣମାନଙ୍କୁ ନେଇକି ବାତ୍ୟା ଆଶ୍ରୟସ୍ଥଳୀରେ ଛାଡ଼ିଦେବୁ। କିନ୍ତୁ ସେ ତଥାପି ମାନିଲା ନାହିଁ। କହିଲା, ମୁଁ ଭଗବାନଙ୍କୁ ପୂଜା କରୁଛି ମାନେ ଭଗବାନ ମୋତେ ହିଁ ରକ୍ଷା କରିବେ। ତାପରେ ମନ୍ଦିର ପୁରା ବୁଡ଼ିଗଲା। ମନ୍ଦିରର ଉପରକୁ ଆହୁରି 5-10 ଫୁଟ ପାଣି ହେଇଗଲା। ତାପରେ ସେ ଡେଥ୍ କରିଗଲା। ତାପରେ ସେ ଡେଥ୍ କରିବା ପରେ ସେ ଯାଇକି ଭଗବାନଙ୍କ ପାଖରେ ପହଞ୍ଚିଲା, ସ୍ୱର୍ଗରେ ଯାଇ ପହଞ୍ଚିଲା। ଭଲ କାମ କରିଥିଲା, ସ୍ୱର୍ଗରେ ଯାଇ ପହଞ୍ଚିଲା। ଭଗବାନ କହିଲେ, ସେ ଯାଇ ପଚାରିଲା ଭଗବାନ, ଭଗବାନ, କ'ଣ ପାଇଁ ମୋତେ ରକ୍ଷା କଲ ନାହିଁ? ଭଗବାନ କହିଲେ, ମୁଁ ତୋତେ ରକ୍ଷା କରିବା ପାଇଁ ତିନିଥର ଯାଇଥିଲି। ପ୍ରଥମେ ତ ଗାଁ ଲୋକ ହିସାବରେ ଗଲି, ତାପରେ ଫାୟାର ଟିମ୍ ହିସାବରେ ଗଲି, ତାପରେ N D R F team ହିସାବରେ ଗଲି। କିନ୍ତୁ ତୁ ମୋତେ ନ ବୁଝିପାରି ଆସିଲୁନି, ସେଇଟା ତ ମୂର୍ଖାମି। ଏଇ ଭିଡ଼ିଓରେ ଆମେ ଏତିକି ଶିଖିବାକୁ ପାଉଛେ ଯେ ଆମକୁ ଅସୁବିଧା ସଦାବେଳେ ଆସିଥାଏ, କିନ୍ତୁ ଆମେ ନିଜର ସୁରକ୍ଷା ନିଜେ ହିଁ ଦେଖିବା ଦରକାର। ସୁରକ୍ଷା ବି ବହୁତ ଉପାୟରେ ଆସିଥାଏ, ଆମେ ସେସବୁ ନେବା ଦରକାର। ସୁରକ୍ଷା ପାଳନ କଲେ ଆମେମାନେ ନିଜକୁ ସୁରକ୍ଷିତ ରଖିପାରିବା। ଆପଣମାନେ ଯେତେବେଳେ ଗାଡ଼ି ଚଲେଇ ଯାଉଥିବେ, ହେଲମେଟ୍ ବି ୟୁଜ୍ କରିବେ, ନହେଲେ ଆକ୍ସିଡେଣ୍ଟ କେଉଁ କେଉଁ ସମୟରେ ବି ହେଇପାରେ। ସେମିତି ଲେଖା ହେଇନି କି ଆଜି ଆକ୍ସିଡେଣ୍ଟ ହେବ, କାଲି ଆକ୍ସିଡେଣ୍ଟ ହେବ, କେଉଁ ସମୟରେ ବି ଆକ୍ସିଡେଣ୍ଟ ହେଇପାରେ। ଆପଣମାନଙ୍କୁ ଏଇ ଭିଡ଼ିଓରେ ଏତିକି କହିଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ କରିବେ। ରହିଲି, ନମସ୍କାର, thank you, Jay Jagannath.